ମହାରାଜ, ଆମ୍ଭେ ତୀର୍ଥ କରିବାକୁ ଯାଉଅଛୁ। ବାବାଜୀ କହିଲେ, ତୁମ୍ଭର ପୁତ୍ର ଯୋଡ଼ିକ ଆମ୍ଭେ ପାଳନ କରି ରଖିଥିବୁ। ମାତ୍ର ତୁମ୍ଭେ ତୀର୍ଥ କରି ଫେରି ଆସିଲେ ତୁମ୍ଭ ଇଚ୍ଛାରେ ଗୋଟିଏ ପୁତ୍ର ନେବ। ଆର ପୁତ୍ରଟି ଆମ୍ଭେ ଚେଲା କରିବୁ। ବ୍ରାହ୍ମଣ ବିଚାର କଲେ, ଏ ବାବାଜୀ ଯଦି ପିଲା ଯୋଡ଼ିକ ପ୍ରତିପାଳନ କରି ରଖିଥିବେ ତାହେଲେ ସେ ଗୋଟିଏ ରଖି ଚେଲା କରିବେ, ଆମ୍ଭେ ଗୋଟିଏ ବ୍ରତ କରି କୁଳ ରକ୍ଷା କରିବା। ଏପରି ଭାବି ପିଲା ଯୋଡ଼ିକ ବାବାଜୀଙ୍କୁ ଦେଇ ତୀର୍ଥ କରିବାକୁ ଚାଲିଗଲେ। ବାବାଜୀ ସେ ବ୍ରାହ୍ମଣ ପିଲା ଯୋଡ଼ିଙ୍କୁ ରଖି ବିଦ୍ୟା ପଢ଼ାଇଲେ। ସେଥିରୁ ବଡ଼ ପିଲାଟି ବଡ଼ ମୂର୍ଖ, ତାକୁ ପାଠଶାସ୍ତ୍ର କିଛି ଆସେ ନାହିଁ। ଆଉ ସାନ ପିଲାଟି ବଡ଼ ବିଚକ୍ଷଣ, ସେ ସମସ୍ତ ବିଦ୍ୟାରେ ପାରଙ୍ଗମ ହେଲା। ଏହା ଦେଖି ବାବାଜୀ ଭାବିଲେ, ଏଥିରୁ ବଡ଼ଟିକୁ ବହୁତ ରତ୍ନ ଅଳଙ୍କାର ଦେଇଥିବା। ବ୍ରାହ୍ମଣ ଦେଖିଲେ ଲୋଭରେ ସେ ବଡ଼ଟିକୁ ନେଇଯିବ। ସାନ ପିଲାଟି ପଣ୍ଡିତ, ସେ ଆମ୍ଭର କାର୍ଯ୍ୟକୁ ଆସିବ। ଏହା ଭାବି ସେପରି କରି ରଖିଥାଏ। ଏହା ପରେ ବୀର ପ୍ରତାପ ନାମକ ରାଜପୁତ୍ର ବ୍ରାହ୍ମଣର ସାନ ପିଲାକୁ ମିତ ବସାଇ ଏକ ସ୍ଥାନରେ ବିଦ୍ୟା ପଢ଼ାଇ ଅତି ଆଦର କରିଥାଏ। ଏପରି କେତେ ଦିନ ଗଲା। ଦିନେ ବାବାଜୀ ପ୍ରୟାଗ ମେଳାକୁ ଯିବା ପାଇଁ ବିଚାର କରି ବୀର ପ୍ରତାପକୁ ଡାକି କହିଲେ, ବାବା, ଆମ୍ଭେ ପ୍ରୟାଗ ମେଳାକୁ ଯାଉଅଛୁ। 8 ଦିନରେ ଫେରି ଆସିବୁ। ତୁ ମଠ ବାଡ଼ି ଯତ୍ନରେ ରକ୍ଷା କରିଥିବୁ। ଏହା କହି ସବୁ ଘରର ଚାବିକାଠି ଦେଲେ। କେବଳ ଦେବୀ ଗୃହ ଚାବିଟି ନିଜେ ରଖିଲେ। ଆଉ କହିଲେ, ବାବା, ତୁମ୍ଭେ ସବୁ କରିବ, ମାତ୍ର ଦେବୀ ଘର କେବେ ହେଲେ ଫିଟାଇ ଦେବ ନାହିଁ। ଏପରି କହି ବାବାଜୀ ଚାଲିଗଲେ। ଏଣେ ବୀର ପ୍ରତାପ 2 ଦିନ ଯାଏ ସବୁ କାର୍ଯ୍ୟ ବାବାଜୀ କହିବା ପ୍ରକାର କରୁଥାଏ। ଆର ଦିନ ବିଚାର କଲା, ବାବାଜୀ ଦେବୀ ଘରେ ଭଲ ମାଲ କଣ ରଖିଅଛି, ଆଜି ଦେଖିବି। ଏପରି ଭାବି କୋଲୁପ ଭାଙ୍ଗି ଦେଖିଲା ବେଳକୁ 6 ଗୋଟି ମୁଣ୍ଡ ମାଳ ହୋଇ ଝୁଲୁଥିଲେ। ରାଜପୁତ୍ରକୁ ଦେଖି ଟହ ଟହ ହସିଲେ। ରାଜପୁତ୍ର ମଧ୍ୟ ସେପରି ନଥିଲା। ଏହା ଦେଖି ମୁଣ୍ଡମାଳ ପଚାରିଲେ, ତୁ କାହିଁକି ହସୁଅଛୁ? ରାଜପୁତ୍ର କହିଲା, ତୁମ୍ଭେ ହସିବାରୁ ମୁଁ ମଧ୍ୟ ହସିଲି। ମୁଣ୍ଡମାଳ କହିଲେ, ଆମ୍ଭେ 6 ଜଣ ଏହି ମଠରେ ତୋରି ପରି ଅଧିକାର କରିଥିଲୁ। ଏବେ ମୁଣ୍ଡମାଳ ହୋଇଅଛୁ। ଏଥର ବାବାଜୀ ଫେରିଲେ ତୋତେ ଏବଂ ସେ ବ୍ରାହ୍ମଣର ସାନ ପିଲାକୁ ଏହି ଦେବୀ ନିକଟରେ ବଳି ଦେଇ ତୁମ୍ଭ ଦୁହିଁଙ୍କର ମୁଣ୍ଡ ଆମ୍ଭ ସଙ୍ଗେ ମିଶାଇ ଅଷ୍ଟବେତାଳ ସାଧିବ। ଏହା ଶୁଣି ବୀର ପ୍ରତାପର ଏକବାରେ ସାହସ ଉଡ଼ିଗଲା। ସେ ହାତ ଯୋଡ଼ି କହିଲା, ହେ ଭାଇମାନେ, ଏଥିର କ'ଣ ଉପାୟ ଜଣାଥିଲେ କହିଦିଅ। ତୁମ୍ଭର ବହୁତ ଧର୍ମ ହେବ। ଆଉ ମୁଁ ଜୀବନରୁ ରକ୍ଷା ପାଇଲେ ତୁମ୍ଭମାନଙ୍କୁ ବେତାଳରୁ ମୁଖ୍ୟ କରିଦେବି। ମୁଣ୍ଡମାଳ କହିଲେ, ଯେଉଁ ବ୍ରାହ୍ମଣ ତୀର୍ଥକୁ ଯାଇଥିଲେ ସେ କାଲିଠାରୁ ଆସିଲେଣି। ତୁ ଯାଇ ସେ ବ୍ରାହ୍ମଣକୁ କହିବୁ, ଧନ ଲୋଭରେ ସେ ବଡ଼ ପୁଅକୁ ନେବେ ନାହିଁ। ସାନ ପୁଅକୁ ନେଲେ ବାବାଜୀ କପଟରେ ନାନା ରୂପ ଧରି ନିଶ୍ଚୟ ତାକୁ ଆଣିବାକୁ ଯିବ। ସାନ ପିଲା ବହୁତ ବିଦ୍ୟା ଜାଣେ, ସେ ଅବଶ୍ୟ ବାବାଜୀକୁ ମାରିଦେବ। ତାହେଲେ ତୁମ୍ଭେ ଆମ୍ଭେ ସମସ୍ତେ ରକ୍ଷା ପାଇବା। ଏହା ଶୁଣି ବୀର ପ୍ରତାପ ସେ ଘର ଚାବି ବନ୍ଦ କରି ତକ୍ଷଣେ ସେ ବୃଦ୍ଧ ବ୍ରାହ୍ମଣ ପାଖକୁ ଯାଇ ଏ ସମସ୍ତ କଥା କହିଲା। ବ୍ରାହ୍ମଣ ଏହା ଶୁଣି କେବଳ ସାନ ପୁଅକୁ ନେବାର ମନେ ରଖିଥାଏ। ଏ ସମୟରେ ବାବାଜୀ ଆସି ମଠରେ ପହଞ୍ଚିଲେ। ତାଙ୍କୁ ଦେଖି ବ୍ରାହ୍ମଣ କହିଲେ, ଆମ୍ଭେ ତୀର୍ଥ କରି ଫେରି ଆସିଲୁ। ଆପଣ ଦୟାକରି ଗୋଟିଏ ପୁତ୍ର ମୋତେ ଦିଅନ୍ତୁ। ବାବାଜୀ କହିଲେ, ତୁମ୍ଭର ଯାହାକୁ ଇଚ୍ଛା ହେଉଅଛି ସେ ପୁତ୍ରକୁ ନିଅ। ବ୍ରାହ୍ମଣ ତ ପୂର୍ବରୁ ଉପଦେଶ ପାଇଥିଲେ। ଅଳଙ୍କାରକୁ ଲୋଭ ନ କରି ସାନ ପୁତ୍ରକୁ ସଙ୍ଗେ ନେଇ ଚାଲିଗଲେ। ଏହା ଦେଖି ବାବାଜୀ ହତାଶ ହୋଇ ଗୋଟିଏ କାକ ରୂପ ଧରି ପଛେ ପଛେ ଯାଉଥାଏ। କେତେ ବାଟ ଗଲା ପରେ ବ୍ରାହ୍ମଣ ପିଲା କହିଲା, ବାପା ଦେଖ, ଏଠାରେ କୁକୁଡ଼ା ଯୁଦ୍ଧ ହେଉଅଛି। ମୁଁ ଗୋଟିଏ କୁକୁଡ଼ା ନେବି। ମୋତେ 500 ଟଙ୍କାକୁ ବିକ୍ରି କରିବ। କୁକୁଡ଼ାଟି ଦେବ, କେବେ ମାତ୍ର ଡୋରିଟି ଦେବ ନାହିଁ। 4-5 ଦିନ ପରେ ସେହି ଡୋରିଟି ହାତରେ ଧରି ମୋର ନାମ ଧରି ଡାକିଦେଲେ ମୁଁ ନିଜ ରୂପ ହୋଇ ବାହାରି ଆସିବି। ଏହିପରି କହି ସେହି କ୍ଷଣି କୁକୁଡ଼ା ହୋଇଗଲା। ବ୍ରାହ୍ମଣ ସେ କୁକୁଡ଼ାକୁ ନେଇ କୁକୁଡ଼ା ଯୁଦ୍ଧ ସ୍ଥାନରେ ପ୍ରବିଷ୍ଟ ହୁଅନ୍ତେ ଖେଳବାଲାମାନେ ଡାକିଲେ, ଆଣ ତୁମ୍ଭ କୁକୁଡ଼ା ସହିତ ଯୁଦ୍ଧ କରାଇବା। ବ୍ରାହ୍ମଣ ହେଉ କହି କୁକୁଡ଼ା ଗୋଡ଼ରେ ଖୁର ବାନ୍ଧିଦେଲା। ଖେଳ ସ୍ଥାନରେ ଯେତେ କୁକୁଡ଼ା ଥିଲେ ସବୁ ଯାକଙ୍କୁ ସେହି କୁକୁଡ଼ା ମାରିଦେଲା। ଏହା ଦେଖି ଖେଳବାଲାମାନେ 500 ଟଙ୍କା ଦେଇ ବ୍ରାହ୍ମଣ ଠାରୁ ସେ କୁକୁଡ଼ାଟି କିଣିନେଲେ। 3 ଦିନ ପରେ ଡୋରିଟି ଧରି ବ୍ରାହ୍ମଣ ପୁତ୍ର ନାମ ଧରି ଡାକିଦେବାରୁ ତତ୍କ୍ଷଣେ ପୁତ୍ର ବାହାରି ଆସିଲା। ସେଠାରୁ ବାପ ପୁଅ ଦୁହେଁ ଚାଲିଗଲେ। ବାବାଜୀ ମଧ୍ୟ ସେହିପରି ଯାଉଥାଏ। କେତେ ଦୂର ଗଲା ପରେ ବ୍ରାହ୍ମଣ ପିଲା ଗୋଟିଏ ଘୋଡ଼ା ହୋଇଗଲା। ବ୍ରାହ୍ମଣ କଳିଆରଟି ହାତରେ ରଖି 1000 ଟଙ୍କାକୁ ଘୋଡ଼ାଟି ବିକ୍ରି କରିଦେଲା। ପୁଣି କିଛି ଦିନ ପରେ କଳିଆର ହାତରେ ଧରି ପୁତ୍ର ନାମ ଧରି ଡାକିଦେବାରୁ ବ୍ରାହ୍ମଣ ପିଲା ନିଜ ରୂପ ହୋଇ ଚାଲି ଆସିଲା। ସେଠାରୁ ପିତା ଓ ପୁତ୍ର ଯାଉଥିଲେ।
ବାଟରେ ବ୍ରାହ୍ମଣ ପିଲା ଏକ ହାତୀ ହୋଇଗଲା। ଏ ସମୟରେ ପୁଷ୍କର ଦାସ ବାବାଜୀ ଆସି ବ୍ରାହ୍ମଣକୁ କହିଲା, କେତେ ଟଙ୍କା ନେଲେ ହାତୀଟି ଦେବ? ବ୍ରାହ୍ମଣ କହିଲେ 3000। ବାବାଜୀ ତତ୍କ୍ଷଣେ 3000 ଟଙ୍କା ଦେଇ କହିଲେ, ଅଙ୍କୁଶଟି ଦିଅ। ବ୍ରାହ୍ମଣ କହିଲେ, ଅଙ୍କୁଶ ଦେବି ନାହିଁ। ବାବାଜୀ କହିଲେ, ହାତୀର ମୂଲ୍ୟ 3000 ଦେଲ, ଆଉ 3000 ଦେଉଅଛି, ଅଙ୍କୁଶଟି ଦିଅ। ବ୍ରାହ୍ମଣ ତ ବଡ଼ ଲୋଭୀ, 3000 ଟଙ୍କା ଲୋଭରେ ଅଙ୍କୁଶଟି ଦେଇ ପକାଇଲା। ବାବାଜୀ ଅଙ୍କୁଶ ପାଇ ହାତୀ ଉପରେ ବସି ରାଗରେ ଅଙ୍କୁଶ ମାରି ହାତୀ ଦୌଡ଼ାଇ ଦେଲା। ବ୍ରାହ୍ମଣ ଅଙ୍କୁଶଟି ଦେଇ ପୁତ୍ରକୁ ନ ପାଇ ଘରକୁ ଟଙ୍କାତକ ଧରି ଚାଲିଗଲା। ଏଣେ ବ୍ରାହ୍ମଣ ପିଲା ଅଙ୍କୁଶଟି ବାବାଜୀ ହାତରେ ଦେଖି ବିଚାର କଲା, ପିତା ଲୋଭରେ ପଡ଼ି ବଡ଼ ଅନ୍ୟାୟ କଲେ, ମୁଁ କିପରି ଏହାର ମୁଖରୁ ରକ୍ଷା ପାଇବି? ଏପରି ବିଚାର କରୁ କରୁ ବାବାଜୀ ହାତୀକୁ ଦୌଡ଼ାଇ ନେଇ ପୋଖରୀ କୂଳ ବରଗଛ ମୂଳରେ ବାନ୍ଧିଦେଲା। ଆଉ ନିଜର ଲୁଗାପଟା ଅଙ୍କୁଶ ସବୁ ବାନ୍ଧି ବରଡାଳ ଉପରେ ଯତ୍ନରେ ରଖିଦେଇ ସ୍ନାନ କରିବାକୁ ଚାଲିଗଲା। ଏହା ଦେଖି ହାତୀ ଶୁଣ୍ଢ ମାରି ବରଡାଳ ଓହଳାଇ ଦେବାରୁ ଅଙ୍କୁଶଟି ଖସି ପଡ଼ିଲା। ହାତୀ ଅଙ୍କୁଶ ପାଇବାରୁ ମନ ବଳରେ ହାତୀ ରୂପ ଛାଡ଼ି ବେଙ୍ଗ ହୋଇଗଲା। ବାବାଜୀ ଏହା ଦେଖି ତତ୍କ୍ଷଣେ ସାପ ହୋଇ ଗୋଡ଼ାଇ ଯାଆନ୍ତେ ବ୍ରାହ୍ମଣ ପିଲା ବେଙ୍ଗ ରୂପ ଛାଡ଼ି ମାଛ ହୋଇ ପାଣିରେ ପଶିଗଲା। ବାବାଜୀ ଏହା ଦେଖି ବକ ହୋଇ ପାଣି କୂଳରେ ସେ ମାଛକୁ ଧରିବା ପାଇଁ ଜଗି ବସିଲା। ଏ ସମୟରେ ଗୋଟିଏ ସ୍ତ୍ରୀ ଲୋକ ପାଣି ନେବା ପାଇଁ ସେ ପୋଖରୀକି ଆସିଲା। ତାକୁ ଦେଖି ବ୍ରାହ୍ମଣ ପିଲା ମାଛ ରୂପ ଛାଡ଼ି ଗୋଟିଏ ସୋରିଷ ମାଳି ହୋଇ ତୁଠ ପଥର ଉପରେ ଦେଖାଗଲା। ସ୍ତ୍ରୀ ଲୋକ ସେ ମାଳିଟିକି ଧରି ଘରକୁ ଚାଲିଗଲା। ବାବାଜୀ ଏହା ଜାଣିପାରି ବକ ରୂପ ଛାଡ଼ି ବାବାଜୀ ରୂପ ଧରି ତାର ପଛେ ପଛେ ଗୋଡ଼ାଇଗଲା। ସେ ସ୍ତ୍ରୀଟି ସାଧବର ବୋହୂ। ସେ ଘର ଭିତରେ ପଶିଯିବାରୁ ବାବାଜୀ ଦୁଆରେ ଥାଇ ମୋର ମାଳି ଘେନିଗଲା ବୋଲି ଭାରି ଜୁଲମ ଲଗାଇଲା। ସାଧବ ବୋହୂ ଏପରି ଚହଳ ଶୁଣି କ୍ରୋଧରେ ବେକରୁ ମାଳିଟି ଛିଣ୍ଡାଇ ପଥର ବାଟେ ଫିଙ୍ଗିଦେଲା। ମାଳିଟି ଛିଣ୍ଡି ଯାଇ ଦାଣ୍ଡ ଦୁଆରେ ଗୋଟି ଗୋଟି ହୋଇ ପଡ଼ିଗଲା। ଏହା ଦେଖି ବାବାଜୀ ପାରା ହୋଇ ସୋରିଷ ଯାକ ବାଛିବାକୁ ଲାଗିଲା। ଦୈବ ଯୋଗରେ ଜୀବ ଥିବା ସୋରିଷଟି ଅଲଗା ହୋଇ ପଡ଼ିଥିଲା। ତତ୍କ୍ଷଣେ ଗୋଟିଏ ବିରାଡ଼ି ହୋଇ ସେ ପାରାକୁ ମାରିଦେଲା। ପାରାଟି ମରିଯିବାରୁ ବ୍ରାହ୍ମଣ ପିଲା ତାକୁ ତ ଗୁରୁ ବୋଲି ଜାଣିଥିଲା। ସେ ହେତୁରୁ ବିରାଡ଼ି ହୋଇ ମୁଣ୍ଡିଆ ମାରୁଅଛି। ବାବାଜୀର ଏ ଦଶା ଦେଖି ବୀର ପ୍ରତାପ ବେତାଳମାନଙ୍କୁ ବନ୍ଧନରୁ ଫିଟାଇ ବାବାଜୀ ମଠରୁ ସବୁ ଧନ ଦ୍ରବ୍ୟ ବୋହି ନେଇ ନିଜ ରାଜ୍ୟରେ ରାଜା ହୋଇ ରହିଲା। ଏହିଠାରେ ଅବଲକରା କାହାଣୀର ତୃତୀୟ ତରଙ୍ଗ ଶେଷ ହେଲା।